ବର୍ତ୍ତମାନ ଆଗକୁ ଦେଖିବା କୌଣସି ବସ୍ତୁର ପ୍ରତିଷମତା କିପରି ସୃଷ୍ଟି କରିବା କିମ୍ବା ତାହାର ପ୍ରତିଷମତାକୁ ଚିହ୍ନଟ କରିବା ସତରେ କ'ଣ ପ୍ରତିଷମତା ଅଛି ଆମେ ପ୍ରତି ସମତାର ଅକ୍ଷରକୁ କିପରି ଚିହ୍ନଟ କରିବା ପ୍ରଥମେ ମୁଁ ଇଂରାଜୀ ଅକ୍ଷର ଏ ଲେଖୁଛି ଯଦି ଆମେ ଏହା ମଧ୍ୟ ଦେଇ ଏକ ରେଖା ଅଙ୍କନ କରିବା ଏବଂ ଏହାର ଗୋଟିଏ ଅଂଶକୁ ଅନ୍ୟ ଅଂଶ ସହିତ ତୁଳନା କରିବା ତେବେ ଆମେ କ'ଣ ଦେଖିବା ଗୋଟିଏ ଅଂଶ ଅନ୍ୟ ଅଂଶ ସହିତ ସମାନ କି ଆସ ଆମେ ଅନ୍ୟ ଏକ ଅକ୍ଷରକୁ ଦେଖିବା ଏହା ହେଉଛି ସୁନ୍ ଯେତେବେଳେ ଆମେ ଏହା ମଧ୍ୟ ଦେଇ ରେଖା ଅଙ୍କନ କରୁ ଏହା ଏକ ଦର୍ପଣ ପ୍ରତିଥବ ଉପରେ ଦେଖାଯାଏ ସେ ଦୁଇଟି ଅଂଶ ବାମ ପାର୍ଶ୍ଵ ଓ ଡାହାଣ ପାର୍ଶ୍ୱ ଭଳି ଜଣାପଡ଼େ ଏହା ବିପରୀତ ଅଂଶ ଭଳି ଜଣାପଡ଼େ ଆମେ ଯଦି ଅନ୍ୟ ଏକ ଇଂରାଜୀ ଅକ୍ଷର ଏମ୍ ନେବା ଏବଂ ଏହା ମଧ୍ୟ ଦେଇ ଏକ ଭୂଲମ୍ବ ରେଖା ଅଙ୍କନ କରିବା ଏହା ବାମ ଓ ଡାହାଣ ପାର୍ଶ୍ଵରେ ଭାଗ ହୋଇଯାଏ ସେଗୁଡ଼ିକ କିପରି ଦେଖାଯାଆନ୍ତି ସେମାନେ ସମାନ ଦେଖାଯାଆନ୍ତି ଏବଂ ଦର୍ପଣ ପ୍ରତିଛ ବିପରି ବିପରୀତ ପାର୍ଶ୍ୱରେ ଅଛନ୍ତି ଯେତେବେଳେ ଆମେ ଦର୍ପଣରେ ଦେଖିବା ଓ ବାମ ହାତକୁ ଉଠାଇବା ଏହା ଡାହାଣ ହାତ ପରେ ଦେଖାଯିବ ତେଣୁ ଏହିପରି ଭାବରେ ଏହାର ବିପରୀତ ପାର୍ଶ୍ୱରେ ରହିବା ମୁଁ ଏହି ବି ଅକ୍ଷରଟି ନେଇଛି ଯଦି ଆମେ ଏହି ଅକ୍ଷରକୁ ସେହି ସମାନ ଉପାୟରେ ଭାଗ କରିବା ତେବେ ଆମର ଉଭୟ ପାର୍ଶ୍ଵରେ ସମାନ ଚିତ୍ର ଅଛି କି ଆମେ ଉଭୟ ପାର୍ଶ୍ଵରେ ଏକାକୃତି ଦେଖିବା କି ଏହି ଅକ୍ଷର ଗୁଡ଼ିକ ଏବଂ ଏହି ଅକ୍ଷର ମଧ୍ୟରେ କିଛି ଫରକ ଦେଖୁଛୁ କି ଆମେ ଏଠାରେ ସିଧା ଏକ ବିଭାଜନ କରିଥିଲୁ ଏବଂ ଗୋଟିଏ ଅଂଶ ଏହି କ୍ଷେତ୍ରରେ ଅନ୍ୟ ଅଂଶ ସହିତ ସମାନ ଥିଲା ସେଗୁଡ଼ିକ ପ୍ରତିଫଳନ କରି ଦେଖାଯାଉଥିଲା ସେଥିପାଇଁ ଏହି ଆକୃତିଗୁଡ଼ିକୁ ପ୍ରତିଶମ ଆକୃତି କୁହାଯାଏ ଆମେ ଏଠାରେ ସିଧା ବିଭାଜନ କରିଛୁ କିନ୍ତୁ ଏଠାରେ କୌଣସି ପ୍ରତିଷମତା ନାହିଁ ଆମେ ପୂର୍ବରୁ ନେଇଥିବା ଅକ୍ଷର ଏ ଉ ଏବଂ ଏମ୍ ପରେ ପ୍ରତିଶମତା ରହିଥିବାରୁ ସେମାନଙ୍କୁ ଉପରୁ ତଳକୁ ପ୍ରତି ସମ ଚିତ୍ର କୁହାଯାଏ ଯଦି ଆମେ ଏହି ଅକ୍ଷରଗୁଡ଼ିକୁ ଭୂ ସମାନ୍ତର ଭାବେ ବିଭକ୍ତ କରୁ ତେବେ ତୈଳ ଓ ଉପର ଅଂଶଗୁଡ଼ିକର ପରସ୍ପର ସହିତ ମେଳ ହୋଇଥାଏ ତେଣୁ ସେମାନଙ୍କୁ ଭୂ ସମାନ୍ତର ପ୍ରତିଶମ ଆକୃତି କୁହାଯାଏ ସେହିଭଳି ଆମେ ଅନ୍ୟ ଏକ ଅକ୍ଷରକୁ ଦେଖିପାରିବା ଏହା ହେଉଛି ଏଚ୍ସ୍ ବର୍ତ୍ତମାନ ଏହାକୁ ଲକ୍ଷ୍ୟ କର ଯଦି ଆମେ ଏହାକୁ ଭୂଲମ୍ବ ବିଭାଜନ କରିବା এহাকু এইপরি বিভাজন করা কণ দেখা উপর অর্ধ এবং নিম্ন অর্ধ বামপার্শ্ব এবং ডাণ পার্শ্ব সে বিপরীত পার্শ্বের অ এবং সে পরস্পর মেলা করতে এহা কণ দেখায় যেহেতু এহা বিপরীত পার্শ্বের রয়েছে আমি এখন ভূলম্ব প্রতমতাপার ও ভূ সমান্তর প্রতমতাপারে অক্ষরগুড়ের ପ୍ରତିସମତା ଦେଖିବା ପାଇଁ ଚାହୁଁଥିଲେ ତେଣୁ ଆମେ ଅକ୍ଷର ଗୁଡ଼ିକୁ ବ୍ୟବହାର କରିଥିଲେ ଆମେ ଅନ୍ୟ ଆକୃତିରେ ମଧ୍ୟ ପ୍ରତି ସମତା ଦେଖିପାରିବା ଏହା ଏକ ତ୍ରିଭୁଜ ତେଣୁ ଏହିପରି ଭାବେ ଆମେ ଆକୃତି ଗୁଡ଼ିକରେ ପ୍ରତି ସମତା ଦେଖିପାରିବା ଆମେ ଯେତେବେଳେ ତ୍ରିଭୁଜକୁ ଭୁଲମ ଭାବରେ ଭକ୍ତ କରୁ ଆମେ ଦୁଇଟି ଅଂଶ ଦେଖୁ ଗୋଟିଏ ଅଂଶ ଓ ଅନ୍ୟ ସହିତ ମେଳ ଖାଉଛି ଆମେ ଯେତେବେଳେ ଆମେ ଯେତେବେଳେ ତ୍ରିଭୁଜକୁ ଭୁଲମ ଭାବେ ବିଭକ୍ତ କରୁ ଆମେ ଦୁଇଟି ଅଂଶ ଦେଖୁ ଗୋଟିଏ ଅଂଶ ଅନ୍ୟ ଅଂଶ ସହିତ ମେଳ ହେଉଛି ଆକୃତିକୁ ସମାନ ଭାବେ ବିଭକ୍ତ କରୁଥିବା ରେଖାକୁ ଆମେ ପ୍ରତିଶମ ଅକ୍ଷ କହୁ ଏହାର ଅର୍ଥ ହେଉଛି ଯେ ପ୍ରତ୍ୟେକ ଆକୃତିର କେବଳ ଗୋଟିଏ ପ୍ରତିଶମ ଅକ୍ଷ ରହିଛି ଆସ ଦେଖିବା ବର୍ତ୍ତମାନ ଆମେ ଏହାକୁ ଏହି ପାର୍ଶ୍ଵରୁ ଭାଗ କରିବା আমি বুঝিপার যে ত্রিভুজর সমস্ত শীর্ষবিদু ভূমি পর্যন্ত ভূলম্ব রেখা অঙ্কন করা যায় এবং গোটি অংশ অন্যটির প্রতিফলন হয়ে থাকে আমি এখন ত্রিভুজর প্রতমতা তেম এখানে আমি কতোটি প্রতম অক্ষ দেখে এক দুই তিন আমি এখানে তিনটি প্রতম অক্ষ ତେବେ ଆମେ ଏହି ଚିତ୍ରରେ କେତୋଟି ପ୍ରତିଶମ ଅକ୍ଷ ଦେଖିପାରିବା ଭୁଲଭାବେ ସେଗୁଡ଼ିକ ସମାନ ଏବଂ ଭୂ ସମାନ୍ତର ଭାବେ ମଧ୍ୟ ସେଗୁଡ଼ିକ ସମାନ ଏହିପରି ଭାବେ ଆମେ ଏଠାରେ ଦୁଇଟି ପ୍ରତିଶମ ଅକ୍ଷ ଦେଖିଥାଉ ବେଳେବେଳେ ଆମେ ଶୀର୍ଷ ବିନ୍ଦୁଠାରୁ ଏପର୍ଯ୍ୟନ୍ତ ରେଖା ଆଙ୍କିଥାଉ କିନ୍ତୁ କର୍ଣ୍ଣଗୁଡ଼ିକୁ କେବେ ମଧ୍ୟ ପ୍ରତିଶମ ଅକ୍ଷ ଭାବେ ନିଆଯାଏ ନାହିଁ କେବଳ ଭୂଲମ୍ବ ଏବଂ ଭୂ ସମାନ୍ତର ବିଭାଜକ ରେଖାମାନଙ୍କୁ ପ୍ରତିଶମ ଅକ୍ଷ ଭାବେ ନିଆଯାଏ ତେଣୁ ତ୍ରିଭୁଜ ଆୟତ କ୍ଷେତ୍ର କିମ୍ବା ବର୍ଗକ୍ଷେତ୍ର ଏ ସମସ୍ତ ଆକୃତିକୁ ଆମେ ପ୍ରତିଶମ ଆକୃତି କହିଥାଉ ଏଠାରେ ମୋ ପାଖରେ ଏକ ଧଳା କାଗଜ ରହିଛି ମୁଁ ଏହି କାଗଜକୁ ଏକ ନିର୍ଦ୍ଦିଷ୍ଟ ଉପାୟରେ ঠিক মজি যদি ভাঙ্গ করে তেবে আমি একখা দেখিপার এই রেখা দ্বারা আমি কম করা এখন চিহ্নিত করা যা চিহ্নিত করেছি তাহলে ଏହି ଚିତ୍ରର ପ୍ରତିଶମ ଅକ୍ଷ ଏହାକୁ ଆମେ ଅକ୍ଷ କାହିଁକି କରିବା ଆମେ ଯେତେବେଳେ ଏହାକୁ ଭାଙ୍ଗ କଲୁ ଏହି ଆକୃତିର ଗୋଟିଏ ପାର୍ଶ୍ଵ ଏବଂ ଅନ୍ୟ ପାର୍ଶ୍ଵ ସହିତ ସମାନ ହେଲା ଏହାକୁ ଆମେ ସ୍ପଷ୍ଟ ଭାବେ ଦେଖିଲେ ଗୋଟିଏ ପାର୍ଶ୍ଵ ଅନ୍ୟ ପାର୍ଶ୍ୱ ସହିତ ମେଳ ଖାଉଛି ତେଣୁ ଏହି ଆକୃତିର ମଧ୍ୟ ପ୍ରତିସମତା ଏବଂ ପ୍ରତିଶମ ଅକ୍ଷକୁ ଚିହ୍ନଟ କରିପାରିବା